ନିୟତିର ଗତି ବିଚିତ୍ର। ନିୟତିର ନିୟମ ଆଗରେ ସମସ୍ତେ ହୋଇଯାଆନ୍ତି ଅସହାୟ ଓ କବଳିତ। ଯେଉଁ ବୟସରେ ପରିବାର ଗୁଜୁରାଣକୁ ନିଜ ପିଠିରେ ବୋହି ଚାଲିବା କଥା, ସେହି ବୟସରେ ନିଜେ ହିଁ ପରିବାର ପାଇଁ ବୋଝ ହୋଇଯାଇଛନ୍ତି। ପୁଅ ବଡ଼ ହେଲେ ରୋଜଗାର କରିବ, ପରିବାର ଚଳାଇବ, ଏମିତି ଅନେକ ଆଶା ଥିଲା ମାଆର। କିନ୍ତୁ ଦୈବର ବରାତ ଥିଲା କିଛି ଭିନ୍ନ। ପରିବାର ଚଳାଇବ କ'ଣ, ଓଲଟି ବୁଢ଼ୀ ମା ଉପରେ ନିଜେ ହିଁ ବୋଝ ହୋଇଗଲା। କଟକ ନିଶ୍ଚିତ କୋଇଲି ବ୍ଲକ ବନ୍ଧଘାଟିଆ ପଞ୍ଚାୟତର ଫତେପୁର ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏ ହେଉଛନ୍ତି ସର୍ବେଶ୍ୱର ସିଂ, ବୟସ 40 ଡେଇଁଲାଣି। ପରିବାର କହିଲେ 70 ବର୍ଷର ବୁଢ଼ୀ ମା ଓ ପୁଅ। 20 ବର୍ଷ ହେଲାଣି ବାପାଙ୍କୁ ବି ହରାଇ ସାରିଛନ୍ତି। ବାପା ଆରପାରିକୁ ଯିବା ପରେ କଷ୍ଟେ ମଷ୍ଟେ ଚଳିଯାଉଥିଲା ତେଲ ଲୁଣର ଏହି ଛୋଟିଆ ସଂସାର। କିନ୍ତୁ 3 ବର୍ଷ ତଳେ ସବୁ ବଦଳିଗଲା। ଅଚଳ ହୋଇ ଘରେ ବସି ରହିଛି ଭେଣ୍ଡିଆ ପୁଅ। ବିନା ବାଡ଼ି ସାହାଯ୍ୟରେ ପାଦେ ଚାଲିବା ବି ସମ୍ଭବ ହେଉନାହିଁ। ଏମିତି ଅବସ୍ଥାରେ ସେ ରୋଜଗାର କରିବ ବା କେମିତି? ପୁଅ ତ ରୋଗରେ 2 ବର୍ଷ 5 ବର୍ଷ ହେଲା ପଡ଼ିଛି, ଆଉ ସ୍ୱାମୀ ତ ମଲେ 20 ବର୍ଷ ହେଲା। ଆଉ ରୋଜଗାର କରିବା ତ କେହି ନାହାନ୍ତି, ଆଉ ମୋତେ ଆଜି 7 ବର୍ଷ ହେଲା, ଆଉ କ'ଣ କେମିତି ଚଳିବୁ ଆମେ? ନିବେଦନ କରି ସହଜ ସାହାଯ୍ୟ ମାଗୁଛୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ, କ'ଣ କହିବେ? ସେମାନେ କିଛି ମାଗୁ ସାହାଯ୍ୟ, ଯାହା କରିବ, ସରକାର ତ ଶୁଣୁନାହାନ୍ତି। ପୁଅର ଏହି କଷ୍ଟ ବି ମା ଦେଖିପାରୁନାହିଁ କି କିଛି ଉପାୟ ବି ଚିନ୍ତା କରିପାରୁନାହିଁ। କେମିତି ଭଲ ହେବ ପୁଅ, ତାହାକୁ ନେଇ ଚିନ୍ତାରେ ବୁଢ଼ୀ ମା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ରୋଗରେ ପୁଅ ଆକ୍ରାନ୍ତ। ମାଟ୍ରିକ ପରଠୁ 20-25 ବର୍ଷ ହେଲା ଗଣ୍ଠି ବାତ ହୋଇଥିଲା, ଆଥରାଇଟିସ୍। ସେଇଟା ଧୀରେ ଧୀରେ ମୁଁ ମେଡ଼ିସିନ୍ ମୁଁ ଖାଏ, ଯାହା ରୋଜଗାର କରେ ସେଇଥିରେ ମୂଳ ନାକି ଖାଏ। ଆଉ ଏବେ 2 ବର୍ଷ ହେଲା ଆଣ୍ଠୁଣ୍ଡି ବାତ ସୋରିଆସିସ୍, ଆଣ୍ଠୁଣ୍ଡି ବାତ ସୋରିଆସିସ୍, ରକ୍ତଟି ବି ଆଉ ବ୍ଲଡ଼ ପ୍ରେସର ଏସବୁ ହେଲା। ହେଲା ପରେ ନିଜସ୍ୱ ପଇସା ଯାହା ଥିଲା ରୋଜଗାର କରି ରଖିଥିଲି, କିମ୍ସରେ ସବୁ ଖର୍ଚ୍ଚ ବର୍ଚ୍ଚ କରିଦେଲି। ଆଉ ମୁଁ ଆଉ କେହି ନାହାନ୍ତି, ବୁଢ଼ୀ ମାଆଙ୍କୁ ତ 65 ବର୍ଷ ହେଲାଣି, ମୋତେ ତ 40 ଇୟର୍, ଆଉ ରୋଜଗାର କରିବାକୁ କେହି ନାହାନ୍ତି। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ମୋତେ ମିଳୁ, ନା ନ ମିଳିବ ଏମିତି ଏମିତି ଘରେ ପଡ଼ି ମାଆ ବୁଢ଼ୀ ମୁଁ ମରିଯିବୁ। ଡାକ୍ତରଙ୍କ କହିବା ଅନୁସାରେ ଆଣ୍ଠୁଗଣ୍ଠି ବାତ ସହ ସୋରେସିସ୍, ରକ୍ତ ଟିଭି, ଆଥରାଇଟିସ୍ ପରି ବିଭିନ୍ନ ରୋଗରେ ସେ ପୀଡ଼ିତ। ପୁଣି ତଳି ପେଟରେ ଅସ୍ୱାଭାବିକ ଭାବେ ହାଡ଼ ପଶିଯାଇଛି। ଏତେ ସବୁ ରୋଗର ଚିକିତ୍ସା କଥା ଭାବିଲା ବେଳକୁ ମାଆର ମୁଣ୍ଡ ବୁଲାଇ ଦେଉଛି। ଭେଣ୍ଡିଆ ପୁଅକୁ ଭଲ କରିବା ଲାଗି ସମସ୍ତଙ୍କୁ ନିହୁରା ହେଉଛି ବୁଢ଼ୀ ମାଆ। ତେବେ ସରକାରୀ ସହାୟତା କିଛି ମିଳିଲେ ପୁଅ ମୋର ନିଶ୍ଚିତ ଭଲ ହୋଇଯାଆନ୍ତା ବୋଲି କହିଛି 70 ବର୍ଷର ଏହି ବୁଢ଼ୀ ମାଆ। ତେବେ ସର୍ବେଶ୍ୱରଙ୍କୁ କେବେ ସହାୟତା ମିଳୁଛି ଓ ସେ କେବେ ଭଲ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।